ପ୍ରଫୁଲ୍ଲ ବିଶ୍ୱାଳର ଡେଡ୍ ବଡି ସନ୍ଦେହଜନକ ଭାବେ ମିଳିଲା ୟାଙ୍କର ଷ୍ଟକ୍ୟାର୍ଡ ପାଖରୁ। ଆଉ ସବୁଠୁ ବଡ଼ କଥା ଯେ ପ୍ରଫୁଲ୍ଲ ବିଶ୍ୱାଳ ଫୋନ୍ କରିକି କୁଳମଣି ବରାଳଙ୍କ ପୁଅଙ୍କୁ କହିଲେ, ମନ୍ତ୍ରୀ ମୋତେ ଫସେଇ ଦେଲେ, ମୋ ପିଲାମାନେ ତତେ ଲାଗିଲେ, ତାହେଲେ ଏସବୁ ଅଡ଼ିଓ ବା ଏସବୁ କଲ୍ ଡିଟେଲ୍ସ ଏସବୁ ତଦନ୍ତ ପରିସରକୁ ଆସୁନି। ଆଉ ମନ୍ତ୍ରୀ ମନ୍ତ୍ରୀ ପଦ ନୈତିକତା, ନରସିଂହବାବୁ କହୁଛନ୍ତି ନୈତିକତା କଥା, ନୈତିକତା ସେ କେମିତି ଦେଖେଇବେ? ସେ ଯେତେବେଳେ ନିଜେ ଆସିବା ପାଇଁ ଚାହୁଁନାହାନ୍ତି ଫ୍ରଣ୍ଟକୁ, ସେ ଆସିଲେ ସବୁ ଜଣାପଡ଼ିଯିବ। ସେ ତ ନିଜେ ଏସବୁ ଜିନିଷ ଲୁଚାଇବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ତ ଏତିକି କାଣ୍ଡ କରିଛନ୍ତି କି ସେମାନଙ୍କର ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା ମଧ୍ୟ କରାଯାଇପାରିନାହିଁ। ଯଦି ସେ ଯଦି ତାଙ୍କ ନୈତିକତା ଦୃଷ୍ଟିରୁ ତାଙ୍କର ଯଦି ସତରେ ମଣିଷତ୍ୱ ଥାଆନ୍ତା, ତାହେଲେ ସେ ନିଜେ ସାମ୍ନାକୁ ଆସିକରି କହିଥାନ୍ତେ। ଯଦି ସେ ଦୁଇ ଜଣଙ୍କୁ ଡବଲ୍ ମର୍ଡର୍ କରିନାହାନ୍ତି, ଯଦି ସେ ଭିତରେ ସେ ସମ୍ପୃକ୍ତ ନାହାନ୍ତି, ତାହେଲେ ଆଜି ସେ ଗୋଟେ ମଣିଷ ମରିଯାଉଛି, ଗାଡ଼ିର କିଛି ଖରଚ ଆସୁନି, ଏଇଟା ତ ସମସ୍ତେ ଜାଣିଛନ୍ତି ନା। ତ ଗାଡ଼ି ପାଖକୁ ଜାଣି ଶୁଣିକିରି ତାଙ୍କୁ ଠେଲି ଦିଆଯାଇଛି, ତ ସେ କାହିଁକି ମର୍ଡର ହେଲେ ସେ ସବୁ କଥା ଜାଣିଛନ୍ତି। ସେ ନିଶ୍ଚିତ ଭାବରେ ସରେଣ୍ଡର କରିବା ପାଇଁ ଆସୁଥିଲେ, ଯେଉଁଟାକି ମନ୍ତ୍ରୀ ପ୍ରତାପ ଜେନା ନିଶ୍ଚୟ ଭାବରେ ଜାଣିଛନ୍ତି, ତ ସେଇଥିପାଇଁ ଏଇ ସବୁ କାଣ୍ଡ ହୋଇଛି। ତ ସେମିତି ସେ କହିବେ କେମିତି? ସେ ନୈତିକତା ଦେଖେଇବେ କେମିତି? ସେ ମଣିଷତ୍ୱ ଦେଖେଇବେ କେମିତି? ସେ ଡବଲ ମର୍ଡର ନୁହେଁ, ସେ ଟ୍ରିପଲ୍ ମର୍ଡର କେସ୍ରେ ଫସିବା କଥା, ଏଇଟା ତାଙ୍କର ନୈତିକତା ଦୃଷ୍ଟିରୁ ସେ ଯିବା କଥା, କିନ୍ତୁ ସେ ଯାଉନାହାନ୍ତି। ସେ ଜାଣିକିରି ଯାଉନାହାନ୍ତି କି ସେ ଗଲେ ତାଙ୍କର ସବୁ ଯେଉଁ କଳା ମୁଖା ପିନ୍ଧିକିରି ଯେଉଁ ପଛପଟେ ବସିଛନ୍ତି, ସେ କଳା ମୁଖାଟା ଖୋଲିଯିବ, ସମସ୍ତଙ୍କର ସାମ୍ନାରେ ତାଙ୍କର ପର୍ଦ୍ଦାଫାସ ହେଇଯିବ, ତ ସେ ଯିବେ କେମିତି? ନିହାତି, ସାତ ବର୍ଷରେ ପାଞ୍ଚ ମୁଣ୍ଡ ଗଡ଼ିଲାଣି ମହାଙ୍ଗାରେ। ଆଉ ବଡ଼ କଥା ହେଉଛି ଯେ ଇଏ ପାୱାରଫୁଲ୍ ମିନିଷ୍ଟର, ତିନିଟା ଡିପାର୍ଟମେଣ୍ଟ ୟାଙ୍କ ଅଣ୍ଡରରେ ଅଛି, ଏବଂ ୟାକୁ ନା ୟାଙ୍କ ଏଗେନଷ୍ଟ ଆକ୍ସନ ହେଉଛି, ନା ଇଏ ତଦନ୍ତ ପରିସରକୁ ଆସୁଛନ୍ତି। ଏଠି ପୁଲିସର ଭୂମିକା ବି ସନ୍ଦେହ ଘେରରେ। ନିଶ୍ଚିତ ଭାବରେ ଏବେ ଯେମିତି ମୁଁ ପ୍ରଥମରୁ କହୁଥିଲି କି ଆଇନ ଶୃଙ୍ଖଳା ଓଡ଼ିଶାରେ ପୁରା ବିଗିଡ଼ିକିରି ଅଛି, କେବଳ ଏଇ ଶାସକ ଦଳଙ୍କ ନେତା ମନ୍ତ୍ରୀମାନଙ୍କ ପାଇଁ, ଆଉ କୌଣସି କାରଣ ପାଇଁ ନୁହଁ। ପାଞ୍ଚ ପାଞ୍ଚଟା ମୁଣ୍ଡ କ'ଣ ଗଡ଼ିଲାଣି, ଏଇ ଭିତରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ମାରିଦେବେ ଏମାନେ, ଆଉ ଆରାମରେ ଖସିକିରି ପଳେଇଯିବେ, କାରଣ ଏମାନଙ୍କର ହାତରେ ସବୁ ଅଛି, ଏମାନଙ୍କର ହାତରେ ଆଇନ ଶୃଙ୍ଖଳା ଅଛି। ଆପଣ ଦେଖୁନାହାନ୍ତି ପରୀର ମର୍ଡର କେସ୍ରେ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁଙ୍କୁ କେତେ ଜଣ କେତେ ଘେରାଉ କରାଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର କୌଣସି ଖରଚ ଆସିଲା? ଏବେ ପର୍ଯ୍ୟନ୍ତ ତାଙ୍କର କୌଣସି କାମ କରାଗଲା? ଏବେ ପର୍ଯ୍ୟନ୍ତ ତାଙ୍କୁ କୌଣସି ପଚରାଉଚରା କରାଗଲା? ସମସ୍ତଙ୍କର ମାଇଣ୍ଡ ଡାଇଭର୍ଟ କରି ଦିଆଗଲା ଅନ୍ୟପଟେ, ଏସ୍ଆଇଟି ତଦନ୍ତ କରାଗଲା। ଏମିତି ଏଇସବୁ ଜିନିଷ ଯେତେବେଳେ ବହୁତ ଆଗକୁ ପଳେଇଯିବ, ସେତେବେଳେ ଗୋଟେ ଏସ୍ଆଇଟି ତଦନ୍ତ କରାଯିବ, ଯେଉଁଟାକି ସେଇମାନଙ୍କର ମନିଟରିଂରେ ଚାଲିବ। ଏଇସବୁ ଜିନିଷ ଯେତେବେଳେ ହେଲା, ପାଞ୍ଚଟା ମୁଣ୍ଡ କ'ଣ, ପାଞ୍ଚଶହଟା ମୁଣ୍ଡ ଗଡ଼ାଇବା ପାଇଁ ଏମାନଙ୍କୁ ସମୟ ଲାଗିବନି। ଏମାନେ ସମସ୍ତେ ହେଉଛନ୍ତି କ୍ରିମିନାଲ, ଏମାନଙ୍କର ଯେତେବେଳେ ଆସିଛି ନା ଆସିଛି, ଆପଣ କାହିଁକି ପ୍ରଥମେ ପୋଲିସକୁ ପ୍ରଶ୍ନ ପଚାରିବା କଥା? ଆପଣ କାହିଁକି ସେମାନଙ୍କୁ ଡାକିକି ପଚରା ଉଚରା କରିନାହାନ୍ତି? ଆପଣ ସବୁ ଲୋକଙ୍କୁ ପଚରା ଉଚରା କଲେ ତାଙ୍କୁ କାହିଁକି ଡକା ହେଇନି? ଏଇସବୁ ତ ଆଶ୍ଚର୍ଯ୍ୟ ଲାଗୁଛି ଦେଖିଲେ କି ଏମାନଙ୍କର ଆଇନ ଶୃଙ୍ଖଳା ଯେମିତି ବିଗିଡ଼ିକରି ଅଛି, ଏମାନଙ୍କର ମନ୍ତ୍ରୀମଣ୍ଡଳ ବି ସେମିତି ବିଗିଡ଼ିକରି ଅଛି, ଏମାନଙ୍କର ଯାହା ସାଙ୍ଗରେ ସାଣ୍ଠଗାଣ୍ଠ ଅଛି, ଏମାନଙ୍କର ଯାହା ସାଙ୍ଗରେ ଭଲ ସମ୍ପର୍କ ଅଛି, ଏମାନଙ୍କର ଯାହା ସାଙ୍ଗରେ ସବୁ ଜିନିଷ ସେୟାର କରୁଛନ୍ତି, ସେଇମାନେ ହିଁ ଏମାନଙ୍କୁ ଘଣ୍ଟା ଘୋଡ଼େଇକି ରଖିଛନ୍ତି।